ବିଜୁ ଜନତା ଦଳର ପାଟଣା ନିର୍ବାଚନ ମଣ୍ଡଳୀ ସ୍ତରୀୟ 28ତମ ପ୍ରତିଷ୍ଠା ଦିବସ ଝୁମ୍ପୁରା ବ୍ଲକ ଅସନପାଟସ୍ଥିତ ଆମ୍ବ ବଗିଚା ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପାଟଣା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଜଗନ୍ନାଥ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଭାରେ ମଞ୍ଚାସୀନ ଅତିଥି ଭାବେ ବରିଷ୍ଠ ବିଜେଡି କର୍ମୀ ଭବାନୀ ଶଙ୍କର ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ମହେନ୍ଦ୍ର କୁମାର ସାହୁ, ଭିକାରୀ ମୁଣ୍ଡା, ବସନ୍ତ ମିଶ୍ର, ଦିଲୀପ କୁମାର ସାହୁ, ସତ୍ୟବ୍ରତ ନାୟକ, କୃଷ୍ଣଚନ୍ଦ୍ର ମହାପାତ୍ର, ଝୁମ୍ପୁରା ବ୍ଲକ ଅଧ୍ୟକ୍ଷା ମାଳତୀ ନାୟକ, 18 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ରାଧାକାନ୍ତ ନାୟକ, 21 ନମ୍ବର ପ୍ରଫୁଲ୍ଲ ନାୟକ, 23 ନମ୍ବର ରୁନୁ ମହାନ୍ତ, 29 ନମ୍ବର ବୁଦ୍ଧଦେବ ମହାକୁଡ଼, ଶତ୍ରୁଘ୍ନ ସିଂ, ଡମ୍ବରୁଧର ବାରିକ ମଞ୍ଚାସୀନ ଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡି ଗଠନ ଉପରେ ବକ୍ତବ୍ୟ ରଖିଥିଲେ। ଶେଷରେ ମିତ୍ରଭାନୁ ମହାନ୍ତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ବୈତରଣୀ ଖବର।